ପହଞ୍ଚା ଦେଉଛନ୍ତି ଏବଂ ତାହା ଯେଉଁଭଳି ଭାବରେ ସମଗ୍ର ଦେଶର ଅନ୍ୟ ରାଜ୍ୟମାନଙ୍କ ଠାରୁ ନଗଣ୍ୟ ସେ ସମ୍ପର୍କରେ ବିସ୍ତୃତ ଭାବରେ ଆପଣମାନଙ୍କ ମାଧ୍ୟମରେ ରାଜ୍ୟବାସୀଙ୍କ ପାଖରେ ରଖିବା ପାଇଁ ମୁଁ ଆମର ପ୍ରଦେଶର ପ୍ରବକ୍ତା ଠାକୁର ରଞ୍ଜିତ ଦାସଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ। ଆମର ଓଡ଼ିଶା ପ୍ରଦେଶର ମିଡ଼ିଆ ବିଭାଗର ପ୍ରମୁଖ ଦିଲ୍ଲୀପ ମଲ୍ଲିକ ମହୋଦୟ, ଆଜିର ଏ ପ୍ରେସ୍ ବାର୍ତ୍ତା କୌଣସି ରାଜନୈତିକ ଉଦ୍ଦେଶ୍ୟ ନୁହେଁ, ଏଇଟା ବରଂ ଦୁର୍ଘଟଣାରେ ବିଭିନ୍ନ ରାଜ୍ୟରେ ଦୁର୍ଘଟଣାରେ ଯେଉଁ ଅକାଳ ବିୟୋଗ ହେଉଛନ୍ତି, ଯେଉଁ ମୃତ୍ୟୁ ହେଉଛନ୍ତି, ସେମାନଙ୍କ ପ୍ରତି ଗୋଟେ ପ୍ରସ୍ତାବ, ଗୋଟେ ରାଜ୍ୟ ସରକାରଙ୍କ ପ୍ରତି ଆମର ପ୍ରସ୍ତାବ ଏଇଟା। ଦେଖନ୍ତୁ, ରାଜ୍ୟ ସରକାର ଯେଉଁ କ୍ୟାପସନ୍ ରଖିଛନ୍ତି, ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ବଳ, ଏବଂ ଅନେକ ସମୟରେ ରାଜ୍ୟ ସରକାରଙ୍କର ପ୍ରବକ୍ତାମାନେ, ନେତାମାନେ ଏବଂ ତାଙ୍କର ସ୍ୱୟଂ ମୁଖ୍ୟମନ୍ତ୍ରୀ ନବୀନ ବାବୁ ମଧ୍ୟ ଅନେକ କ୍ୟାପସନ୍ ନିଅନ୍ତି ନିଜର ଛବିକୁ ବଢ଼େଇବା ପାଇଁ, ଲୋକଙ୍କ ପାଖରେ ନିଜକୁ ଆଦୃତ କରିବା ପାଇଁ, ଲୋକଙ୍କ ସହିତ ନିଜକୁ ମିଶେଇବା ପାଇଁ ଅନେକ ସ୍ଲୋଗାନ ସେ ନେଇଥାନ୍ତି। ଆପଣ ଜାଣିଥିବେ, ବିଗତ ଦିନରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପ୍ରତ୍ୟେକ ଜୀବନ ମୋ ପାଇଁ ମୂଲ୍ୟବାନ, କେବଳ ଥରେ ଅଧ ନୁହେଁ, ବାରମ୍ବାର କୁହନ୍ତି, ଏବଂ ପ୍ରତ୍ୟେକ ପରିବାର ମୋ ପରିବାର ସହିତ ସମ୍ପୃକ୍ତ କରନ୍ତି, ଏବଂ ତାଙ୍କ ସରକାର ମୋ ସରକାରର ମଧ୍ୟ କହିକି, ଏସବୁ ଜିନିଷ କହିକି ଲୋକଙ୍କ ପାଖରେ ଆଦୃତ ହେବା ପାଇଁ, ଲୋକଙ୍କ ସହିତ ମିଶିବା ପାଇଁ, ଆଉ ଏଥିରେ ନବୀନ ବାବୁଙ୍କର ଛବି ବଢ଼ାଇବା ପାଇଁ ଅନେକ ସମୟରେ ପ୍ରୟାସ ବିଜୁ ଜନତା ଦଳ କରିଛି, ସରକାର ବି କରିଛନ୍ତି, ଏବଂ ବିଜୁ ଜନତା ଦଳର ନେତା ମନ୍ତ୍ରୀ କର୍ମୀମାନେ ମୁଖପାତ୍ରମାନେ ବି କୁହନ୍ତି। ଆପଣ ଏଥିରେ ଦେଖନ୍ତୁ, ଗୋଟେ ରାଜ୍ୟରେ ଯେତେବେଳେ ଘଟଣା ଘଟେ, କୌଣସି ବି ଆକ୍ସିଡେଣ୍ଟ, ସେଥିରେ କାହାକୁ ଜଣା ନଥାଏ କାହା ପରିବାରର କିଏ ଗୋଟେ ରୋଜଗାର କରୁଥିବା ବ୍ୟକ୍ତି ହରାଇ ବସନ୍ତି, କି ଜଣେ ଯୁବକ ଘରର ଭେଣ୍ଡିଆ ଯୁବକ ବି ମୃତ୍ୟୁବରଣ କରିଥାନ୍ତି, ପରିବାରର ବହୁତ ବଡ଼ କ୍ଷତି ହୋଇଥାଏ, ଏବଂ ଏହି ପରିବାର କ୍ଷତି ଦୀର୍ଘ ସମୟ ଧରି ଭୁଲି ପାରନ୍ତିନି ବ୍ୟକ୍ତିମାନେ, ପରିବାରର ସଦସ୍ୟମାନେ ଏବଂ ଅଞ୍ଚଳବାସୀ ମଧ୍ୟ। ସେଥିପାଇଁ ଗୋଟେ ରାଜ୍ୟରେ ବ୍ୟବସ୍ଥା ଅଛି, ପ୍ରତ୍ୟେକ ରାଜ୍ୟରେ ମଧ୍ୟ ବ୍ୟବସ୍ଥା ଅଛି, ଗୋଟେ ଅନୁକମ୍ପା ରାଶି ରାଜ୍ୟ ସରକାର ଘୋଷଣା କରିଥାନ୍ତି। ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେଉଛି, ଏଇ ବିଗତ ଦିନରେ ସୋର ପାଖ ବିଦୁ ଅଞ୍ଚଳରେ ଗୋଟେ ବସ୍ ଓଲଟି ପଡ଼ିଥିଲା, ସେଠି 6 ଜଣଙ୍କର ମୃତ୍ୟୁବରଣ ହୋଇଥିଲା, ଏବଂ ଏହି ମୃତ୍ୟୁବରଣରେ ଆପଣ ଦେଖିଥିଲେ ରାଜ୍ୟ ସରକାର 2 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା କରିଥିଲେ, ଏବଂ ବିଗତ ଦିନରେ ଅନେକ ଏଭଳି ଅକସ୍ମାତ ମୃତ୍ୟୁ ଯେଉଁମାନଙ୍କର ହୋଇଛି, ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 2 ଲକ୍ଷ ଘୋଷଣା କରିଥାନ୍ତି। କିନ୍ତୁ ମୁଁ ଅନୁରୋଧ କରୁଛି ରାଜ୍ୟ ସରକାରଙ୍କୁ ଯେ ଅନ୍ୟ ରାଜ୍ୟରେ ଯଦି ତୁଳନା କରାଯାଏ, ଅନ୍ୟ ରାଜ୍ୟରେ ଯଦି ଆପଣ ଏଇ ବିଗତ ଦିନରେ ଏଇ ମାସର ଉଦାହରଣ ଦେଖିବା, ଆପଣ ମୁମ୍ବାଇରେ, ମହାରାଷ୍ଟ୍ର ମୁମ୍ବାଇରେ ଆପଣ ଦେଖିଥିବେ 22 ତାରିଖ ଦିନ ଯେଉଁ ଅଗ୍ନି ଲାଗିକି ତାଙ୍କର ମୃତ୍ୟୁବରଣ କରିଥିଲେ, ସେଠି 6 ଜଣ ମୃତ୍ୟୁବରଣ କରିଥିଲେ, ତାଙ୍କ ରାଜ୍ୟ ତାଙ୍କ ମୁଖ୍ୟମନ୍ତ୍ରୀ 5 ଲକ୍ଷ ପ୍ରତ୍ୟେକ ବ୍ୟକ୍ତି ମୃତ୍ୟୁବରଣ ଦେଇଥିଲେ। ସେହିଭଳି ଭାବେ ବୈଷ୍ଣବ ଦେବୀରେ ଆପଣ ଦେଖିଥିଲେ ଯେଉଁମାନେ ଷ୍ଟାମ୍ପେଡ଼ ହୋଇଥିଲେ ନୂଆବର୍ଷରେ, 1 ତାରିଖ ଦିନ ଜାମ୍ମୁ କାଶ୍ମୀର ସରକାର
दस लक्ष देते से बार जन मृत्युवरण करते भाव आपड़ देखिथे तमिलनाडु जिते बाण जिते एक एक नुआ बर्ष क्राकर रे तीनी जन पांच जन मरी तीन लक्ष गुजरात सरकार से भली भाव पांच लक्ष घोषणा कर रोड एक्सीडेंट रे अंतरीश तारीख दिन सतैश डिसेम्बर में तमिलनाडु कालाकुरी रे जो एक्सीडेंट होता पांच जन मृत्युवरण करते पांच लक्ष देते से भली भाव बिहार सरकार पांच लक्ष देते जो बॉयलर एक्सप्लोशन होता मुजफ्फरपुर से पांच लक्ष देते पांच जन देहांत करते आंध्र आम पड़ोसी राज्य आंध्रे देखिए बॉक्स एक्सीडेंट रे वेस्ट गोदावर से पांच जन नौ जन मृत्युवरण करते पांच लक्ष टा देते मु राज्य सरकार विजु जनता दल नेता मानू अनुरोध करुची जे प्रस्ताव भी दौचु आपण ये चिंताधारा ऊर्ध को उठतु मुख्यमंत्री रिलीफ पांठि जो परिवार हतोत्साह होती जो पातर अंतर न करी आपण कौन सी बाद विवाद से न रखिक राजनीतिर ऊर्ध को जाकि आपण चिंताधारा ऊर्ध को जाकि आपण ये अनुकंपा मूलक जो साहय राशि कुंठित भाव दौंस कुंठित भाव न देकि आपण बढ़ातु एवं जो मासर गोटे मसर विभिन्न प्रदेश कथा कहते आपण को मुख्यमंत्री नंबर वन कथा कहते आपण अन्य राज्य तुलना मुख्यमंत्री जिते बड़े आपण तुम्हें ऊर्धर रही चेष्टा करु राज्यवासी जिते दुखर पड़ुंट आपण कुंठित हिसाब से साय न करतु से आम आपण को अनुरोध करुचु जे प्रत्येक जीवन रो मूल्यवान आपण ए घोषणा बा आपण ए प्रचार सर्वस्व न करी उचित दुख समय परिवार को बा व्यक्ति मरी परिवार को आपण साहय राशि बढ़ातु एवं प्रमाणित करतु जे आपण राज्य अन्य राज्य तुलन रे आपण मुख्यमंत्री नंबर वन कहते विजु जनता दल ओडावासी बड़ कहते मो पर कहते मो सरकार कहते किंतु आपण अनुकंपा राशि कुंठित करुछन्ति।